ଓଡ଼ିଶା ସରକାରଙ୍କ ରାଜ୍ୟ ଯୁବ କଲ୍ୟାଣ ପରିଷଦ ପକ୍ଷରୁ ବିଜୁ ଯୁବ ବାହିନୀ ଦ୍ୱାରା ସଡ଼କ ସୁରକ୍ଷା ଓ ନିୟମ ସମ୍ବନ୍ଧୀୟ ସଚେତନତା ଅଭିଯାନ ରକ୍ଷକ କାର୍ଯ୍ୟକ୍ରମ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଏନ୍ଏସିରେ ମଙ୍ଗଳବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏହି ପରିକ୍ଷେପୀରେ ଦିଗପହଣ୍ଡି ଅସ୍ଥାୟୀ ବସ୍ଷ୍ଟାଣ୍ଡ ମୁଖ୍ୟ ରାସ୍ତା ଉପରେ ମୋଟରଯାନ ଯାତ୍ରୀମାନଙ୍କୁ ସଡ଼କ ସୁରକ୍ଷା ସମ୍ପର୍କରେ ବିଜୁ ଯୁବ ବାହିନୀ ଓ ଏନ୍ଏସି କର୍ମଚାରୀମାନେ ସଚେତନତା କରିଥିଲେ। ସର୍ବଦା ହେଲମେଟ୍ ଓ ସିଟ୍ ବେଲ୍ଟ ପରିଧାନ କରି ସୁରକ୍ଷିତ ଯାତ୍ରାକୁ ଗୁରୁତ୍ୱାରୋପ ଦେବା ପାଇଁ କୁହାଯାଇଥିଲା। ସେହିପରି ହେଲମେଟ୍ ଓ ସିଟ୍ ବେଲ୍ଟ ପରିଧାନ କରି ଯାତ୍ରା କରୁଥିବା ମୋଟରଯାନ ଯାତ୍ରୀମାନଙ୍କୁ ଗୋଲାପ ଫୁଲ ଦେଇ ଶୁଭେଚ୍ଛା ଜ୍ଞାପନ କରାଯାଇଥିଲା। ଏନ୍ଏସି ନିର୍ବାହୀ ଅଧିକାରୀ ପ୍ରଫୁଲ୍ଲ ଚନ୍ଦ୍ର ଡାକୁଆଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବିଜୁ ଯୁବ ବାହିନୀ ୟୁଏଲ୍ବି କୋଡ଼ିନେଟର ସନ୍ତୋଷ କୁମାର ବାଡ଼ତ୍ୟା, ଯୁବ ବାହିନୀ ସଭାପତି ସମୀରକାନ୍ତ ତ୍ରିପାଠୀ, ନୀଳାଞ୍ଚଳ ରଥ, ବିଧାୟକ ପ୍ରତିନିଧି ଉଦୟନାଥ ସ୍ୱାଇଁ, ସାଂସଦ ପ୍ରତିନିଧି ପ୍ରମୋଦ ପାଣିଗ୍ରାହୀ ପ୍ରମୁଖ ସମେତ ସମସ୍ତ ବିଜୁ ଯୁବ ବାହିନୀର ସଦସ୍ୟ ଉପସ୍ଥିତ ରହି ପରିଚାଳନାରେ ସହଯୋଗ କରିଥିଲେ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରୁ ରବି କୁମାର ଶର୍ମାଙ୍କ ରିପୋର୍ଟ, ଉତ୍କଳ ଖବର।